ଆଜି ହେଉଛି ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର 101ତମ ଜନ୍ମଦିବସ ଆଜି ବସିଥିଲେ ତାଙ୍କୁ 100 ବର୍ଷ ହୋଇଥାନ୍ତା। ଅଟଳ ବିହାରୀ ବାଜପେୟୀ ତାଙ୍କ ଜୀବନରେ ଜୀବନକୁ ସମର୍ପିତ କରିଥିଲେ ରାଷ୍ଟ୍ରର ସେବା ପାଇଁ। ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ କିଭଳି ଭାବରେ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ପାଇପାରିବେ ଯାହା ସେ ପାଇପାରୁନାହାନ୍ତି, ସେ କଥାକୁ ଅଟଳ ବିହାରୀ ବାଜପେୟୀ ଆମମାନଙ୍କ ପାଖରେ ପହଞ୍ଚିକି ଯାଇଥିଲେ, ଯାହା ପାଇଁ ସେ ଆଜି ଅମର ହୋଇକି ଅଛନ୍ତି। ତାଙ୍କର ମୃତ୍ୟୁର 100 ବର୍ଷ ପରେ ବି ଆଜି ଆମେ ସମସ୍ତେ ମନେ ପକାଉଛେ। ଆଜିର ଦିବସରେ ଏଠି BCA କମ୍ପ୍ୟୁଟର ଏଜୁକେସନ୍ ସଂସ୍ଥା ତରଫରୁ ଏଠି ଏକ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଆୟୋଜନ କରାଯାଇଛି। ଧନ୍ୟବାଦ ଦେବି ଏ ସଂସ୍ଥାର ଉଦ୍ୟୋକ୍ତା ମନୋଜ ସାହୁଙ୍କୁ, ସେ ତାଙ୍କ ପ୍ରଚେଷ୍ଟାରେ ଏଠି ବାଜପେୟୀଙ୍କ ଜନ୍ମଦିବସ ସୁଶାସନ ଦିବସ ଅବସରରେ ଏଠି ଏକ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର କରିଛନ୍ତି। ଶହ ଶହ ଜନସାଧାରଣ ଆସିଛନ୍ତି ବର୍ତ୍ତମାନ ଡାକ୍ତରମାନଙ୍କୁ ଏଠି ଦେଖା କରିବା ପାଇଁ, ଏବଂ ଗୋଟିଏ ବଢ଼ିଆ ସଭା ମଧ୍ୟ କଲେ ଯେଉଁଥିରେ ଅଟଳ ବିହାରୀ ବାଜପେୟୀଙ୍କର ସ୍ମୃତିଚାରଣ କରାଗଲା। ନିଶ୍ଚିତ ଭାବରେ ଅଟଳ ବିହାରୀ ବାଜପେୟୀ ତାଙ୍କ ଜୀବନରେ ଯେଉଁ ଘଟଣା ମାନବ ସମାଜ ପାଇଁ କରିଯାଇଛନ୍ତି ତାହା ଆମ ସମସ୍ତଙ୍କ ପାଇଁ ଅବିସ୍ମରଣୀୟ ହୋଇ ରହିବ। ତେଣୁ ଏଭଳି ଦିନରେ ଏ ସମସ୍ତ ବିଷୟର ସ୍ମୃତିଚାରଣର ଆବଶ୍ୟକତା ଅଛି। ଜଣେ ମହାନ ପୁରୁଷ ଯାହାଙ୍କ କାରଣରୁ ଆଜି ଗରିବ ଲୋକ ଓଡ଼ିଶାରେ ନିଜକୁ ଗରିବ ଭାରତବର୍ଷରେ ଅନୁଭବ କରିପାରୁନାହିଁ, ଇଏ ପ୍ରଚେଷ୍ଟା ଥିଲା ଅଟଳ ବିହାରୀ ବାଜପେୟୀଙ୍କର। ତାକୁ ତୃଣମୂଳ ସ୍ତରରେ ପହଞ୍ଚାଇବାର କାମ ହେଉଛି ଆମର। ନିଶ୍ଚିତ ଭାବରେ ତାଙ୍କର ଯେଉଁ ଅଧୁରା ସ୍ୱପ୍ନ ଅଛି ତାକୁ ସାକାର କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବୁ। ଆଜିର ଦିନରେ ତାଙ୍କ ଜନ୍ମଦିବସ ଅବସରରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ଜଗତର କଲ୍ୟାଣ ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ। ଆଉ ଏହି କାର୍ଯ୍ୟକ୍ରମରେ ସମସ୍ତେ ଯୋଡ଼ି ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆଜି ହେଉଛି ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିବସ, ଯିଏକି ଆମର RSS ର ଭଲ୍ୟୁଣ୍ଟର ଥିଲେ। ତାଙ୍କ ଜନ୍ମଦିବସ ଉପଲକ୍ଷେ ଆମ ଗୀତା ଚାରିଟେବୁଲ ଟ୍ରଷ୍ଟ BC ଏଜୁକେସନ ତରଫରୁ ଆମେ ଗୋଟେ ମାଗଣା ସ୍ୱାସ୍ଥ୍ୟ ଶିବିର କରୁଛୁ। ଆଉ ସ୍ୱାସ୍ଥ୍ୟ ଶିବିର ପାଇଁ ଆମେ ପୁରା କଣ୍ଟିନ୍ୟୁଅସ୍ଲି 6-7 ଦିନ ହେଲାଣି ଆମେ ସମସ୍ତେ ସବୁ ଆମ ଗୀତା ଚାରିଟେବୁଲ ଟ୍ରଷ୍ଟର ମେମ୍ବର୍ସ ମାନେ ସମସ୍ତେ ଆ ପାଇଁ ପୁରା ଲାଗିଛୁ। ଯେମିତିକି ଆମେ ଗାଁ ଗାଁ ଲିଫ୍ଲେଟ୍ ବାଣ୍ଟିଥିଲୁ, ତା'ପରେ ପ୍ରଚାର ଗାଡ଼ି ଆମର ବୁଲିଥିଲା, 2-3 ଦିନ ପ୍ରଚାର ଗାଡ଼ି ବୁଲିଥିଲା। ଗାଁର ଆଶାଦିଦିମାନଙ୍କ ସହିତ ଆମେ ମିଶିକି ପ୍ରତି ଗାଁରେ ଲିଫ୍ଲେଟ୍ ବାଣ୍ଟିବା ସହିତ ଲୋକମାନେ କେମିତି ଏ ଜିନିଷଟା ଜାଣିବେ ଆଉ ଆସିକି ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇ ପାରିବେ ଆମେ ବହୁତ ଚେଷ୍ଟା କରୁଛୁ। କାହିଁକି କେମିତି ସେବାମୂଳକ କାମ କରିବା ପାଇଁ ଆପଣମାନଙ୍କ ମନକୁ ଆସିଲା? ଏଇଟା ଆକ୍ଚୁଆଲି ଆମ BC ଏଜୁକେସନ ପ୍ରଥମ ମାନେ ସେବା ନୁହେଁ, ଆମେ ଏମିତି ଜନସେବା ପ୍ରତି ବର୍ଷ 2-3 ଥର କରିଆସୁଛୁ। ଯେମିତି ଆମେ ବୃକ୍ଷରୋପଣ ପ୍ରୋଗ୍ରାମ କରିଥିଲୁ, 146 ୟୁନିଟ୍ର ବ୍ଲଡ୍ ଡୋନେସନ୍ ଗୋଟେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରିଥିଲୁ, ଆଉ ସେହିଭଳି ଆମେ ଭାବିଲୁ କି ନାହିଁ ଯେହେତୁ ଆମ ଏଠି ଆମ ଲୋକାଲ ଏରିଆରେ ବହୁତ ମାନେ ବୟୋଜ୍ୟେଷ୍ଠ ଲୋକ ରହିଯାଉଛନ୍ତି ଯେଉଁମାନେ କିଛି ଅସୁବିଧା ପାଇଁ ନିଜର ଟ୍ରିଟମେଣ୍ଟ କରିବା ପାଇଁ ଯାଇପାରୁନାହାନ୍ତି, ସେଥିପାଇଁ ଆମେ ଚାହିଁଲୁ କି ନିଜ ଏରିଆରେ ଗୋଟେ ଶିବିର ପକାଇ ସେମାନଙ୍କର କ'ଣ କ'ଣ ପ୍ରାଥମିକ ଅସୁବିଧା ରହୁଛି ତା ଉପରେ ଚିକିତ୍ସା କରିବା। କେଉଁମାନେ ସବୁ ଗେଷ୍ଟ ହିସାବରେ ଯୋଗ ଦେଇଥିଲେ? ଗେଷ୍ଟ ହିସାବରେ ଆମର ଆସିଥିଲେ ଗୋଲେଖ ମହାପାତ୍ର ସାର୍, ଯିଏ BJP ର ଜେନେରାଲ ସେକ୍ରେଟାରୀ ଅଛନ୍ତି, ତାପରେ ଜଗନ୍ନାଥ ସାର୍ ଆସିଥିଲେ, ଆଉ ଆମର ଡକ୍ଟର ମାନେ ଆସିଛନ୍ତି ସଞ୍ଜୟ ମିଶ୍ର। ଆଜି ଯାଦବ ନିର୍ବାଚନ ମଣ୍ଡଳୀ ଆଜି ଏଠି ଯେଉଁ ବୁଲୁ ଭାଇଙ୍କର ନେତୃତ୍ୱରେ ଯେଉଁ ସ୍ୱାସ୍ଥ୍ୟ ସେବା ହେଉଛି, ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମ ଜୟନ୍ତୀ, ଏକ ମହାନ ବ୍ୟକ୍ତି ଯେଉଁ ବ୍ୟକ୍ତିଙ୍କ ସେବା ମନବୃତ୍ତି ନେଇକି ଆଜି ବୁଲୁ ଭାଇ ଯେଉଁ ବବଳପୁରରେ ଯେଉଁ ସ୍ୱାସ୍ଥ୍ୟ ସେବା କରିଛନ୍ତି ଆଜି ସ୍ୱାଗତ ଯୋଗ୍ୟ। ଏହି ସ୍ୱାସ୍ଥ୍ୟ ସେବାରେ ବହୁ ସଂଖ୍ୟାରେ ଲୋକ ବୁଢ଼ା ବୁଢ଼ୀ ହେଉ ଯେକୌଣସି ରୋଗୀ ଆସିକି ଏଠି ସନ୍ସାଇନ୍ ମେଡ଼ିକାଲ ସବୁ ଡକ୍ଟରମାନେ ଆସିଛନ୍ତି, ଏଠି ଚିକିତ୍ସା ବି ଚାଲିଛି ଭଲ ଭାବରେ। ଏଇ ବୁଲୁ ଭାଇଙ୍କ ଏକ ଅଭିନୟ ଏକ ଭଲ ପ୍ରୟାସ ଚାଲିଛି, ଏଠି ସେବା ବି ମନବୃତ୍ତି ରଖି ଠିକ୍ କରୁଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।